ସଂକ୍ରାନ୍ତିଟା କୋଉ ଦିନ ପଡୁଛି? ନୂଆ ବର୍ଷ ଆସିଛି ରେ ମଜା କର ମଜା କର ମଜା କର ଜେଜ ନୂଆ ବର୍ଷ ଆସିଛି ରେ ମଜା କର ମଜା କର ମଜା କର। ହଁ ନୂଆ ବର୍ଷ ଆସିଛି ରେ ମଦ ପିଅ ମସ୍ତି କର ଗାଡି ଧକ୍କା କରିକିରି ପଡି ମର ଏଗୁଡା କଣ କେମିତି କହୁଛ ଯେ? କିରେ ଯାହା ଦେଖୁଛି ସେଇଆ କହୁଛି। ଏଗୁଡା କଣ କହୁଛି ମାନେ କଣଟା କହୁଛ? ମଦ ମାଂସ ଖାଇକି ମାତାଲ ହଉଛ, ଡିଜେ ବାଜା ସାଙ୍ଗକୁ ନଙ୍ଗୁଳି ନାଚ କରିକିରି ହଙ୍ଗାମା କରୁଛ, ଆଉ ଆମ ପୁଲିସ ପ୍ରଶାସନକୁ ନୟାନ୍ତ କରୁଛ। ତମ ଦେହର ତ ଯାଉନି ଆମ ନୂଆ ବର୍ଷ ପାଳନଟା। ଲାଜ ନାହିଁ ତମ ମୁହଁକୁ ତମ ନୂଆ ବର୍ଷ ପାଳିବାକୁ? ନୂଆ ବର୍ଷର ମାହଲ ମଜା ମସ୍ତିର ମାହଲ ଲାଜ କାଇଁ ମାଡିବ କହିଲ? କି ନୂଆ ବର୍ଷ ବେ? ଏଗୁଡାକ ଉଦ୍ଧାର ସଂସ୍କୃତି ଆଣିକି ଆମ ସଂସ୍କୃତି କି ଯାହା ନଷ୍ଟ କରୁଛ। କଣ କରି ଉଦ୍ଧାର ସଂସ୍କୃତି? ଆଉ କଣ ଏଇଟା କଣ ଆମ ସଂସ୍କୃତି? ଆଉ ଆମ ସଂସ୍କୃତି କଣ? ଆମ ସଂସ୍କୃତି ହଉଛି ହିନ୍ଦୁ ନୂଆ ବର୍ଷ। ସେ ଇଂରେଜ ମାନଙ୍କ ଗୋଲାମୀରେ ଇଂରାଜୀ ନବବର୍ଷ ପାଳନ କରିବା ଆମ ସଂସ୍କୃତି ନୁହଁ। ହିନ୍ଦୁ ନୂଆ ବର୍ଷ ସେଇଟା କେବେ ପଡେ କିଏ ଯେ? ସେଟା ଜଣା ପଡେନି। ନା ଜଣା ପଡିବ କେମିତି? ଇଂରାଜୀ ନୂଆ ବର୍ଷଟା ତ ତମ ଗୋଡ ତଳେ ପଶି ଯାଉଛି। ଆଉ ଇଂରାଜୀ ନୂଆ ବର୍ଷଟା ଯେତେବେଳେ ଆସୁଛି ପୁରା ଜଣା ପଡୁଛି ନା। କଣଟା ଜଣା ପଡୁଛି ମତେ ଟିକେ କହିଲୁ? କ୍ୟାଲେଣ୍ଡର ବଦଳି ଥାଏ, ଡାଏରୀ ବଦଳି ଥାଏ, ଆଉ ତ କିଛି ନାହିଁ। ତୁ କହିବୁ କଣ? ସେଥିରେ ନା ଋତୁ ବଦଳି ଥାଏ, ନା ପ୍ରକୃତି ବଦଳି ଥାଏ, ନା ଗଛ ଲତା ବଦଳି ଥାଏ, ନା ଦିନ ରାତି ବଦଳି ଥାଏ, ନା ଚନ୍ଦ୍ର ସୂର୍ଯ୍ୟ ତାରା ଆଉ ଗ୍ରହ ନକ୍ଷତ୍ରଙ୍କର ସ୍ଥିତି ବଦଳି ଥାଏ। ଏଗୁଡା ସବୁ କେବେ ବଦଳେ? ହିନ୍ଦୁ ନୂଆ ବର୍ଷରେ। ସେଇଟା କେବେ? ସେଇଟା କେବେ? ହଁ। ଚୈତ୍ର ଶୁକ୍ଳ ପ୍ରତିପଦରେ ପାଳନ ହୁଏ ସେଇଟା। ସେଇଟା କଣ ନୂଆ ବର୍ଷ? ଆଉ କିରେ ନୂଆ ବର୍ଷ ବୋଲି ଯଦି କହିବ ତାହେଲେ କିଛି ତ ନୂଆ ଲାଗିବା କଥା ନା ନାଇଁ? ହଁ ଲାଗିବା କଥା। କାହିଁ ନୂଆ ବର୍ଷ ବୋଲି ଯାହାକୁ ପାଳୁଛ ସେଥିରେ ନୂଆ କାହିଁ କଣ? ଆଉ ତୁମେ ଯୋଉଟା କହୁଛ ସେଇଥିରେ ନୂଆ ଅଛି। ନୂଆ ଅଛି ମାନେ ସବୁ ପରା ନୂଆ। କଣ କହିଲ ଦେଖିବା ନୂଆ? କିରେ ତୁମର ଡିସେମ୍ବର ସରୁଛି ଜାନୁଆରୀ ଆସୁଛି, ହଁ। କିଛି ନୂଆ ଅଛି? ଯୋଉ ଶୀତକୁ ସେଇ ଶୀତ, ଯୋଉ କମଳରେ ଯେଇକୁ ସେଇ କମଳରେ ଯେଇ। ହେଲେ ଚୈତ୍ର ମାସରେ ଶୀତ ସରି ଯାଇଥିବ, ଗରମ ଆସୁଥିବ, ହେଲା ନା ନାଇଁ ନୂଆ? ଖାଲି ଏତିକି? କିରେ ଏତିକି କଣ? ଡିସେମ୍ବର ମାସରେ ଗଛ ତରୁ ଲତା ଯେମିତି ଥିବେ ଜାନୁଆରୀ ମାସରେ ସେମିତି ଥିବେ, କିନ୍ତୁ ଚୈତ୍ର ମାସରେ ଗଛରୁ ପତ୍ର ଝଡି ସାରିଥିବ, ଗଛରେ ପତ୍ର ଫୁଲ ଫଳ ସବୁ କଅଁଳି ଆସୁଥିବ, ଯେମିତି ପ୍ରକୃତି ନୂଆ ବର୍ଷ ପାଳୁଛି। ହେଲେ ଆମର ତ ଡିସେମ୍ବରରେ ବର୍ଷ ଶେଷ ହେଇଯାଏ ଆଉ ଜାନୁଆରୀ ଆରମ୍ଭ ହୁଏ। ସେଇଟା କେବଳ କ୍ୟାଲେଣ୍ଡର ବର୍ଷ, କିନ୍ତୁ ଚୈତ୍ର ମାସରେ ମାର୍ଚ୍ଚ 31 ପଡେ। ବ୍ୟାଙ୍କର ନୂଆ ବର୍ଷ ଆରମ୍ଭ ହୁଏ, ଆର୍ଥିକ ବର୍ଷ ଆରମ୍ଭ ହୁଏ, ଆଉ ନୂଆ ଅଧିବେଶନର ବର୍ଷ ଆରମ୍ଭ ହୁଏ। ହେଲେ ଯେଜ ଜାନୁଆରୀ ମାସରେ ଯେମିତି ନୂଆ କ୍ୟାଲେଣ୍ଡର ଆରମ୍ଭ ହୁଏ, ସେମିତି କଣ ଚୈତ୍ର ମାସରେ ନୂଆ କ୍ୟାଲେଣ୍ଡର ହୁଏ? ଆବେ ରଖ ତ କ୍ୟାଲେଣ୍ଡର। ଚୈତ୍ର ମାସରେ ନୂଆ ପାଞ୍ଜି ଆସେ, ଆଉ ଏଇ ନୂଆ ପାଞ୍ଜି ଅନୁସାରେ ସାରା ଭାରତରେ ପର୍ବପର୍ବାଣୀ ପାଳନ ହୁଏ, ବାହାଘର ହୁଏ ଆଉ ବ୍ରତ ଘର ହୁଏ। ହେଲେ ଇଂରାଜୀ ମାସ ଅନୁସାରେ ତ ଚାକିରିଆ ଦରମା ପାଏ, କ୍ଷୀର ବାଲା କ୍ଷୀର ଦିଏ, ପେପର ବାଲା ପେପର ଦିଏ। ଆବେ ସେଇ ଚାକିରିଆ, ସେଇ କ୍ଷୀର ବାଲା ଆଉ ସେଇ ପେପର ବାଲାର ଏଇ ପାଞ୍ଜି ଅନୁସାରେ ଜନ୍ମଦିନ ସ୍ଥିର ହୁଏ, ଆଉ ଏଇ ପାଞ୍ଜି ଅନୁସାରେ ତା ଅନ୍ତିମ କ୍ରିୟା ହୁଏ। ହଉ ହିନ୍ଦୁ ନୂଆ ବର୍ଷରେ ଆଉ କଣ ନୂଆ କହିଲ? ଆଉ ହିନ୍ଦୁ ନୂଆ ବର୍ଷଟା କୃଷକଙ୍କର ବି ନୂଆ ବର୍ଷ, କାରଣ କୃଷକ ତା ଫସଲ ଅମଳ କରିସାରିକି ନୂଆ ଧାନ ନୂଆ ଚାଉଳ ସବୁ ସାଇତିକି ରଖେ। ହେଲେ ଆମ ଭଳିଆ ଛାତ୍ରଛାତ୍ରୀ ମାନଙ୍କ ପାଇଁ ନୂଆ କଣ? କେଡେ ମୂର୍ଖଟା କିରେ? ଡିସେମ୍ବର ସରିଯାଏ, ଜାନୁଆରୀ ଆରମ୍ଭ ହୁଏ, ଛାତ୍ରଛାତ୍ରୀ ମାନେ ସେଇ ଗୋଟିଏ ଶ୍ରେଣୀରେ ପଢୁଥାନ୍ତି। ହେଲେ ଆମର ହିନ୍ଦୁ ନୂଆ ବର୍ଷ ବେଳକୁ ଛାତ୍ରଛାତ୍ରୀ ମାନଙ୍କର ଗୋଟେ ବର୍ଷ ସରି ଯାଇଥାଏ, ଆଉ ଗୋଟେ ନୂଆ ବର୍ଷକୁ ସେମାନେ ଉତ୍ତୀର୍ଣ୍ଣ ହୁଅନ୍ତି। ହଁ ଠିକ କଥା ଜେଜ। ଇଂରାଜୀ ନୂଆ ବର୍ଷରେ କିଛି ନୂଆ ନାହିଁ, ହେଲେ ହିନ୍ଦୁ ନୂଆ ବର୍ଷରେ ସବୁ ନୂଆ ଅଛି। ସୂର୍ଯ୍ୟ ଚନ୍ଦ୍ରଙ୍କର ନୂଆ ଗତି ହୁଏ, ନୂଆ ବର୍ଷ ହୁଏ ପ୍ରକୃତିର। ହିନ୍ଦୁ ନୂଆ ବର୍ଷେ ଆରମ୍ଭି ଥିଲା ଏ ସୃଷ୍ଟି ରଚନା ବ୍ରହ୍ମାଙ୍କର। ଐତିହାସିକ ମହତ୍ଵ ଅଛି ୟାର, ତେଣୁ କେଉଁ ନୂଆ ବର୍ଷ ପାଳିବା ଉଚିତ ନିଜେ ନିଜେ ଟିକେ ଚିନ୍ତା କର। ତାହେଲେ ମୁଁ ଏକଥା ସମସ୍ତଙ୍କୁ କହିବି। ଆଉ କଣ କହିବୁ? କହିବି ଦେଖ ଖବର ରଖ ନଜର।